哎呦我的妈！哎呦我的妈！ ଇଏ ଆସିଗଲି ସାଙ୍ଗ আবে এত লেট হেলানি কোড যাইছিল বে ବାପା ବା ଶୁ ନଥିଲା ଖରାବେଳେ ହଉ ସେ ଛାଡ଼ ଯାହା ହେଲା ହେଲା ରାଜାଙ୍କ ବାଟରେ ବଡ଼ ବଡ଼ ଆମ୍ବ ହେଇଛି ଯିବା ଚାଲ ସେଠି ଆଟାକ୍ କରିଦେବା ସେଇଥିପାଇଁ ତ ଆଜି ଖରାବେଳେ କାମ କଣ ଚାଲ ଚାଲ ଯିବା ଚାଲ हे भगवान सबू सरीगला हेटी शुणुछ କଣ ହେଲା तमे शुईच सी कहीं ये जो खरा मंजर चार्टा साले लगिला तमे शुईच सी कहीं हे भगवान ये जो खरा मो पुआ आउ न ବ୍ୟସ୍ତ ନା ମୁଁ ଯାଉଛି ତାକୁ ନେଇକି ଆସୁଛି 哎呦我的妈！ ହେଇ ସାଙ୍ଗ ଆମ୍ବ ଯୋଉଭଳିଆ ହେଇଛି ଗୋଟେ ଟେକାର 8-10ଟା ଫାଇନାଲ ଗଳିବ ହଁ 哎呦我的妈！ ରେଡି ରେଡି ସାଙ୍ଗ ଭଲ ଆଣିଛୁ ତ କାଟିଦେ 哎呦我的妈！ 哎呦我的妈！ ଆରେ ଆମ୍ବ ଖଟା ଅଛି ନା ମିଠା ଅଛି ମିଠା ଅଛି ବାପା ଆଉ ବାପାକୁ ଗୋଟେ ଦବନି ନିହାତି ବାପା ତାଙ୍କ ଘରେ ଚୁରି କରିକି ଆଣିଛୁ 哎呦我的妈！